ମାନେ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ବର୍ତ୍ତମାନ ପାତ୍ରପୁର ବସ୍ ଷ୍ଟାଣ୍ଡରେ ଅଶୋକ ଭାଇଙ୍କ ପାଖକୁ ଯାଉଛି, ତାଙ୍କ ଜିମ୍କୁ। ତ ଚାଲନ୍ତୁ ଭାଇଙ୍କ ଦେଖନ୍ତୁ, ଭାଇଙ୍କ ଏଠି ଜିମ୍ ଅଛି। ତ ଆମେ ବର୍ତ୍ତମାନ ଭାଇଙ୍କ ପାଖକୁ ଯିବା। ତ ସାଙ୍ଗମାନେ ଆମେ ବର୍ତ୍ତମାନ ଯିବା ଭାଇଙ୍କ ପାଖକୁ। ଚାଲନ୍ତୁ ଭାଇଙ୍କ ପ୍ରତିକ୍ରିୟା ଟିକେ ନେବା। ଏଠି ଦେଖନ୍ତୁ ବର୍ତ୍ତମାନ ଭାଇଙ୍କ ପାଖକୁ ଆମେ ପଳାଇ ଆସୁଛନ୍ତି ଜିମ୍କୁ। ବର୍ତ୍ତମାନ କିଛି କଷ୍ଟମର ଅଛନ୍ତି, ତ ତାଙ୍କ ସହିତ କଥା ହେଉଛନ୍ତି ଭାଇ, କାହିଁକିନା ନ୍ୟୁ ଜଏନିଂ ନେଉଛନ୍ତି ଭାଇ। ତ ଦେଖନ୍ତୁ ସାଙ୍ଗମାନେ ଭାଇଙ୍କ ପାଖରେ ବହୁତ ଆଇଟମ୍ ଅଛି, ତ ଜିମ୍ କରିବା ପାଇଁ ତ ସାଇକେଲ ସବୁକିଛି ଅଛି। ଦେଖନ୍ତୁ ଭାଇଙ୍କ ସହ ଥରେ ଭିଜିଟ୍ କରନ୍ତୁ। ଭାଇଙ୍କ ନାଁ ହେଉଛି ଅଶୋକ କୁମାର। ଦେଖନ୍ତୁ ବହୁତ ବହୁତ ପରିଶ୍ରମ ବି ଲୋକ କରୁଛନ୍ତି। ଏବେ ସାର୍ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, କିଛି ନ୍ୟୁ ଜଏନିଂ ଅଛି ତ ସେଥିଯୋଗୁଁ ସାର୍ ବ୍ୟସ୍ତ ଅଛନ୍ତି। ତ ଆମେ କିଛି ସମୟ ପରେ କଥା ହେବା ଭାଇଙ୍କ ସହ। ଭାଇ ପୁରା ମାନେ ବହୁତ ପରିଶ୍ରମ ହେଇଯାଇଛି ଭାଇଙ୍କୁ ତ କହିବାର, ଆଉ ଟିକେ ଭାଇ ଦମ୍ଭରେ ଟିକେ ଟେକି ଦେଲେ। ଦେଖନ୍ତୁ ଭାଇ କେତେ ଉଠେଇବେ, ତ 2.5 kg, ସରି 32 kg। ଜିକ ଜିକ ବହୁତ ବଢ଼ିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ। ବ୍ଲଗ୍ ଚାଲିଛି ଭାଇ। ଆମ ଟିଟୁ ଭାଇ ଦେଖନ୍ତୁ, ଟିଟୁ ଭାଇ ବି ବହୁତ ମେହନତ କରୁଛନ୍ତି। ବହୁତ ବଢ଼ିଆ ଜିମ୍ ଭାଇ, ଆସନ୍ତୁ ଭାଇଙ୍କ ସହ ଭିଜିଟ୍ କରନ୍ତୁ। ବହୁତ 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 ଭଲ ଲାଗିଲା ଭାଇଙ୍କ ଜିମ୍କୁ ଆସିକି। ନୋ ପେନ୍ ନୋ ଗେନ୍। ତ ଭାଇ ସାଙ୍ଗମାନେ, ସାର୍ ବର୍ତ୍ତମାନ ବ୍ୟସ୍ତ ଥିଲେ, ତ ତାଙ୍କେ ଫ୍ରି ଅଛନ୍ତି, ତ ସାର୍ଙ୍କ ସହିତ ଆମେ ମିଟ୍ କରିବା। ତାଙ୍କର କେଉଁଠି ଜିମ୍ଟା ଅଛି ଆଉ କ'ଣ ଅଛି କ'ଣ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ତ ସାର୍ କହିବେ ଭାଇ ଟିକେ ସାଉଣ୍ଡ ଟିକେ ସ୍ଲୋ କରିବେ, ସାଉଣ୍ଡଟା ବହୁତ ମାନେ ଜିମ୍ରେ ସଙ୍ଗ ବାଜିଲେ ଆଉ ଟିକେ ଦମ୍ବଟା ଆସିବ। ତ ଭାଇ ସେଥିଯୋଗୁଁ ଟିକେ ସ୍ପିକର ଫିକର ବି ଭଲ ଅଛି, ଆପଣ ତ ଦେଖିଥିବେ, ବହୁତ ଦେଖେଇଲି ଆପଣମାନଙ୍କୁ। ତ ଭାଇଙ୍କ ପ୍ରତିକ୍ରିୟା ଟିକେ ନେବା ଭାଇ, ଏଠର ସର୍ ସର୍ ଅର୍ଷିତ ଭାଇ।
ଭାଇ ଆପଣଙ୍କର ଏଠି ଆସିଲେ ଆଉ କେମିତି କ'ଣ ଏଠି କେମିତି ଆସିପାରିବେ ଲୋକ ଆପଣଙ୍କ ସହିତ ଭିଜିଟ୍ କେମିତି କରିବେ ତ ଏ ବିଷୟରେ ଟିକେ ଆପଣ କହିପାରିବେ କି ସାର୍? ଦେଖନ୍ତୁ ଆକ୍ଚୁଲି ଆମ ଯେଉଁ ଅଛି ପାତ୍ରପୁର ମେନ୍ ରୋଡ଼୍ ବସ୍ ଷ୍ଟାଣ୍ଡ ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ଆଜ୍ଞା, ଯଦି ଆପଣ ଭିଜିଟ୍ କରିବେ ତାହେଲେ ଆପଣଙ୍କୁ ଆମର ଯଦି ଭିଜିଟ୍ କାର୍ଡ଼ ଅଛି ବିଥ ପୋଷ୍ଟର ଲାଗିଛି ବିଥ ଆମ ସାମ୍ନାରେ ବୋର୍ଡ଼ ଅଛି ସେଥିରେ ମୋ ନମ୍ବର ନେଇ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ଯଦି କଣ୍ଟାକ୍ଟ କରିବେ ତାହେଲେ ଆପଣ ଆସିକି ଜିମ୍କୁ ଥରେ ଭିଜିଟ୍ କରିପାରିବେ। ଭିଜିଟ୍ କରିବା ପରେ ଆପଣ ଜାଣିପାରିବେ ଯେ କ'ଣ କେମିତି କ'ଣ ଆଚ୍ଛା। ମୁଁ ଯାହା ଦେଖିଲି ବହୁତ ଷ୍ଟୁଡ଼େଣ୍ଟ ଆସୁଛନ୍ତି ସାର୍ ଆପଣ ତାକୁ, ଆଉ ବହୁତ ଭଲ ଲାଗୁଛି ମୁଁ ଏଠି ଆସିକି ଆପଣଙ୍କ ସହିତ ମିଶିକି। ଓକେ ସାର୍, ୱେଲକମ୍। ବର୍ତ୍ତମାନ ନାଇଁ ତ ଜିମ୍ ଅଛି, ମୁଁ ବି ଟିକେ ପାରିଲି କହୁଛି। ଦେଖନ୍ତୁ ସାର୍ଙ୍କ ପୋଷ୍ଟର ଅଛି ଏଠି, ଦେଖନ୍ତୁ ଭୁବନେଶ୍ୱରୀ। ଏଠି ସାର୍ଙ୍କର ମୋବାଇଲ୍ ନମ୍ବର ଅଛି। ଏ ବଡ଼ି ଯେମିତି ସାର୍ଙ୍କ ବଡ଼ି ବି ସେମିତି।